ଜଗନ୍ନାଥ ବନ୍ଧୁଗଣ, ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ବନ୍ଧୁଗଣ, ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ ବନ୍ଦ କରିଦିଅନ୍ତି, ତେବେ ଜମା ହୋଇଥିବା ରାଶି ଅର୍ଥର କ'ଣ ହେବ? ହଁ ବନ୍ଧୁଗଣ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ବନ୍ଧୁଗଣ, ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଟଳ ପେନ୍ସନ୍ ଯୋଜନା ହେଉଛି ଇଣ୍ଡିଆ ଡାକଘର ପେନ୍ସନ୍ ସ୍କିମ୍, ଯାହା ଆପଣଙ୍କର ବିନିଯୋଗ ଉପରେ ନିର୍ଭର କରି 60, 1000, 2000, 3000, 4000 କିମ୍ବା 5000 ଟଙ୍କା ସର୍ବନିମ୍ନ ଗ୍ୟାରେଣ୍ଟି ପ୍ରଦାନ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣ ଅଟଳ ପେନ୍ସନ୍ ଯୋଜନା ବିନିଯୋଗ ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କ ଜମାରାଶି ସହିତ କ'ଣ ହେବ? ଅକାଳ ନିର୍ବାହକ ସୁବିଧା ଉପଲବ୍ଧ କି? ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପେନ୍ସନ୍, ଯାହା ଡାକଘର ଯୋଜନା ଭାବରେ ଜଣାଶୁଣା। ଆପଣ ନିବେଶ ଉପରେ ନିର୍ଭର କରି 1000ରୁ 5000 ଟଙ୍କା ଗ୍ୟାରେଣ୍ଟି ସର୍ବନିମ୍ନ ମାସିକ ପେନ୍ସନ୍ ପ୍ରଦାନ କରେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଯିଏ ଟିକସଦାତା ନୁହନ୍ତି, ସେଥିରେ ବିନିଯୋଗ କରିପାରିବେ। ବିନିଯୋଗ ପରିମାଣ ବୟସ ଅନୁସାରେ ଭିନ୍ନ ହୋଇଥାଏ। ଅଟଳ ପେନ୍ସନ୍ ଯୋଜନାରେ ଲାଭ ପାଇବା ପାଇଁ ଅତିକମ୍ରେ 20 ବର୍ଷ ପାଇଁ ଏହି ଯୋଜନାରେ ବିନିଯୋଗ କରିବା ଆବଶ୍ୟକ। କିନ୍ତୁ ଧରାଯାଉ ଆପଣ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବା ଆରମ୍ଭ କଲେ ଏବଂ ଆପଣ ଦୀର୍ଘ ସମୟ ପରେ ଆପଣଙ୍କର ନିବେଶକୁ ବନ୍ଦ କରିଦେଲେ, ବର୍ତ୍ତମାନ କିଛି ବର୍ଷ ପାଇଁ ଜମା ହୋଇଥିବା ଅର୍ଥ ଫେରସ୍ତ ହେବ କି? ଅଟଳ ପେନ୍ସନ୍ ଯୋଜନାର ଅକାଳ ନିର୍ବାହୀ ସୁବିଧା ଉପଲବ୍ଧ କି? ଏହି ପ୍ରଶ୍ନର ପ୍ରିୟତଃ ଲୋକଙ୍କ ମନରେ ଉଠିଥାଏ। ଏଠାରେ ଏହି ବିଷୟରେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ନମ୍ବର 1, ଅଟଳ ପେନ୍ସନ୍ ଯୋଜନାରେ ପୂର୍ବ ପରିକଳ୍ପିତ ପ୍ରସ୍ଥାନର ଏକ ସୁବିଧା ଅଛି କି? ଯଦି ଆପଣ ପେନ୍ସନ୍ ଯୋଜନାରେ ବିନିଯୋଗ ଆରମ୍ଭ କରନ୍ତି, କିନ୍ତୁ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖିବାକୁ ସକ୍ଷମ ନୁହନ୍ତି ଏବଂ ଏହାକୁ ମଧ୍ୟଭାଗରେ ବନ୍ଦ କରିବାକୁ ଚାହାନ୍ତି, ଅର୍ଥାତ୍ ଫ୍ରି ପରିକଳ୍ପ ପ୍ରସ୍ଥାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହି ଯୋଜନାର ବିକଳ୍ପ ପାଇପାରିବେ। କିନ୍ତୁ ଅକାଳ ବହିଷ୍କାର କ୍ଷେତ୍ରରେ ଆପଣ ଆପଣଙ୍କର ଆକାଉଣ୍ଟ ଜମା ହୋଇଥିବା ପରିମାଣକୁ ଆପଣ ଫେରସ୍ତ କରାଯାଇଥାଏ। ସରକାରଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ଆପଣ ପାଇପାରିବେ ନାହିଁ। ନମ୍ବର 2, ଆପଣଙ୍କ ଅଟଳ ପେନ୍ସନ୍ ଯୋଜନା ଖାତା କେବେ ବନ୍ଦ ହେବ? ଯଦି ଆପଣ ମଝିରେ କିଛି ଥିବା କିସ୍ତି ଦେବାକୁ ସକ୍ଷମ ନୁହନ୍ତି, ଆପଣଙ୍କ ଆକାଉଣ୍ଟ ବନ୍ଦ ହେବ ନାହିଁ। ଆପଣ ପେନାଲ୍ଟି ପ୍ରଦାନ କରି କିସ୍ତି ଜାରି କରିପାରିବେ। କିନ୍ତୁ ଯଦି ଆପଣ ଲଗାତାର 6 ମାସ ପର୍ଯ୍ୟନ୍ତ କୌଣସି ରାଶି ଜମା କରନ୍ତି ନାହିଁ, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ କରାଦିଆଯିବ। ଯଦି ଆପଣ ଏକ ବର୍ଷ ପାଇଁ ରାଶି ଜମା କରନ୍ତି ନାହିଁ, ତେବେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ ଏବଂ ଯଦି ଆପଣ 2 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଜମା କରନ୍ତି ନାହିଁ, ତେବେ ଆପଣଙ୍କ ଆକାଉଣ୍ଟ ସରକାର ବନ୍ଦ କରିଦେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।